ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଛଅ ଦଶମିକ ପାଞ୍ଚ ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର ଆଠ ସ୍ଥାନରେ ରାତି ତାପମାତ୍ରା ଏଗାର ଡିଗ୍ରୀ ତଳେ ଆଗକୁ ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଶହେ ଚଉବନ କରୋନା ପଜିଟିଭ୍ ଚିହ୍ନଟ ଅଠର ବର୍ଷରୁ କମ୍ ବୟସରେ ଛବିଶ ଜଣ ଆକ୍ରାନ୍ତ ଆଉ ଜଣଙ୍କ ଜୀବନ ନେଲା କରୋନା ମୃତ୍ୟୁ ସଂଖ୍ୟା ଆଠ ହଜାର ଚାରିଶହ ଏକଚାଳିଶକୁ ବୃଦ୍ଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନରେ ସର୍ବୋଚ୍ଚ ବେସାମରିକ ସମ୍ମାନ ଦିଲ୍ଲୀରେ ଆଉ ଦଶ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହାଇଦ୍ରାବାଦରେ ନୂଆ ଚାରି ମୋଟ୍ ସଂଖ୍ୟା ସତାନବେକୁ ବୃଦ୍ଧି ପୁରା ଦେଶରେ ଗତବର୍ଷ ସଡ଼କରେ ଖାଲ ଯୋଗୁଁ ତିନି ହଜାର ପାଞ୍ଚଶହ ଚଉଷଠି ଦୁର୍ଘଟଣା ଘଟିଛି ସଂସଦରେ ସୂଚନା ଦେଲେ ସରକାର ନୀତି ଆୟୋଗଙ୍କ ନିକଟରେ ଓଡ଼ିଶା ସରକାରଙ୍କ ତଥ୍ୟ ଗରିବ ଦୂରୀକରଣରେ ଏକ ନମ୍ବର ହେଉଛି ଓଡ଼ିଶା ତପସ୍ୱିନୀ ଓ ସମିତିଙ୍କ ବିବାହ ମାମଲା ଆଜି ବ୍ରହ୍ମପୁର ଏଚ୍ଡିଜେଏମ୍ କୋର୍ଟରେ ହେବ ଶୁଣାଣି ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲା ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ବ୍ରହ୍ମଗିରିରେ ବିକ୍ଷୋଭ ଦେଶରେ ପ୍ରଥମ ସୋଲାର ସିଷ୍ଟମ୍ ଗାଁ ସମ୍ବଲପୁରରେ ଚାରପାଲି ଗଲା ବୁଣାକାରଙ୍କ ଦୁଃଖ କଇଁଫୁଲ କେଶରରେ ବିଷ ପ୍ରୟୋଗ କରି ଚିଲିକାରେ ଚାଲିଛି ପକ୍ଷୀ ଶିକାର ଦୁଇ ଗିରଫ ଆଇପିଏସ୍ଙ୍କ ସ୍ତ୍ରୀ ଆକାଉଣ୍ଟରୁ ଦଶ ଲକ୍ଷ ଟଙ୍କା ଗାଏବ ସାଇବର ଠକେଇ ହୋଇଥିବା ନେଇ ସନ୍ଦେହ ଆଜି ଉତ୍ତରପ୍ରଦେଶ ଉତ୍ତରାଖଣ୍ଡରେ ବିଜେପି ସାଂସଦଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଣିକି ଟିକେଟ୍ ରଦ୍ଦ କଲେ ତୁରନ୍ତ ମିଳିବ ଫେରସ୍ତ ଆଇଆର୍ସିଟିସିର ନୂଆ ସେବା ପେଟ୍ରୋଲ ଶସ୍ତା ପାଇଁ ସରକାରଙ୍କ ନୂତନ ଯୋଜନା ଇଥାନଲ୍ ଉପରେ ମିଳିବ ବଡ଼ ଆଶ୍ୱସ୍ତି ସେଭେନ୍ଥ ପେ କମିଶନ୍ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ଖ୍ରୀଷ୍ଟମାସରେ ବଡ଼ ଉପହାର ଅଠର ମାସରେ ବକେୟା ଭତ୍ତା ମିଳିପାରେ ଡାକ୍ତରଖାନାରେ ପିଲା ଜନ୍ମ ସମୟରେ ନବଜାତଙ୍କୁ ମିଳିଯିବ ଆଧାର ନମ୍ବର ୟୁଆଇଡିଏର ନୂଆ ଯୋଜନା